ପାଡ଼ ପାଡ଼ କାହାକୁ ମିଳୁନି ଜାଣିଛୁ ପାଡ଼ ସମସ୍ତଙ୍କୁ ମିଳିବ ମିଳିବ ହେଲା ଏତିକି ଦାମ ମୁଁ ପଞ୍ଚୁବଟିଆ ସେମିତି ନାହିଁ ମୁଁ ତ ଏଇନା ଲାଇଭରେ ବାଲ୍ଟିରେ ପାଣି ଆଣିବି ବୁଡେଇବି ସାଙ୍ଗେ ସାଙ୍ଗେ ମୁଁ ବୁଡେଇବି ତୁ କଣ ଦବୁ କହ ମୁଁ କାଇଁ କଣ କଣ ଖାଇବାକୁ ଦବୁ ନହେଲେ କହ ହଁ ତୁ ବାଇଆଟା ଶୁଣିବେ କଣ କହିବେ ଏ ଯାହା ତୋରି ବେଳେ ପାଗଳ ଗାଡି ଟିକେ ଆଣିପାରିନି ଖାଲି ମୋବାଇଲ ଟା ଖାଲି ଦେଖେଇ ଦେଖେଇ ବାଟି ଆଣି ଦେଖା ସେଇ ପଇସା ଗାଡି ଟିକେ ଆଣିଥିଲେ କଣ ହେଇଥାଏ 30,000 ବାନ୍ଧିଥାନ୍ତୁ ମାସ ବାନ୍ଧିଥାନ୍ତୁ ଆରେ 30,000 ବାନ୍ଧିଥାନ୍ତି ମାସ ମାସ ଦଉନୁ 30,000 ଆଣିଆ ହାରି ଗାଡି ମୁଁ ଯୋଉ ସଫଲ ଆଣିଥିଲି କଣ ହେଲା ତୁ ବୁଢା ବୟସରେ ମୁହଁ ଛୁଆ କଥା କାହାକୁ କହିବୁନୁ ଲୋକ ଶୁଣିଲେ ହସିବେ ଛୋଟ ପିଲାଙ୍କୁ ମୁହଁ ଛୁଆ ହେଇଥିବ ଆଉ ତୁ ବୁଢା ବୟସରେ ମୁହଁ ଛୁଆ ତମ ଗାଁ ଲୋକ ଆଗୁଆ ଶୁଣିବେ ପଞ୍ଚୁପାଟିଆ ଲୋକ କଣ କହିବେ ତମ ବସ ବୁଡିଲା ତମ କୂଳ ବୁଡିଲା ମରା ଘରେ ନଗେଇବ ସୂର୍ଯ୍ୟ ଘରେ ନଗେଇବ ଗଛ ତୁଠ କରିବ ନକିରିଆ କରିବ ଏ ରାନ୍ଧେ ଏ ପୁଅ ଖାଇଏ ଆପି ପଛି ହେଲ ଏ ଘଇଟା ଖାଇଏ ଆପି ପଛି ହେଲ ଏ ନାତି ଖାଇଏ ଆପି ପଛି ହେଲ ଏ ଜାଉଳି ପୁଅ ଖାଇଏ ନାତି ପଛି ହେଲ ଏ ପୁଅ ଖାଇଏ ପକେଇ ଦିଅଲୋ